ତେଣୁ ଶୀଘ୍ର ବାହାର କରି ଘରକୁ ପଠେଇ ଦଉ, ଛୋଟିଆ ଛୋଟିଆ ଛୁଆ ପଠେଇ ଦଉ, ସରକାରକେ କହୁଛେ ଆଉ କି। ଯେଉଁ ଗତକାଲି ଯେଉଁ ଉତ୍ତରାଖଣ୍ଡରେ ଯେଉଁ ଟନେଲ ଭିତରେ ଯେଉଁ ଓଡ଼ିଶାରେ ଯେଉଁ ପାଞ୍ଚ ଜଣ ଫସି ରହିଛନ୍ତି, ସେମାନଙ୍କ ଭିତରୁ ତିନି ଜଣ ଯେଉଁ ମୟୂରଭଞ୍ଜ ରହିଛନ୍ତି, ତାଙ୍କ ଭିତରୁ ଜଣଙ୍କ ଘର ଆମେ ଆସିଛୁ। ତ ବାଙ୍ଗରିପୋଷି ବ୍ଲକ ଯେଉଁ ବେଢ଼ାକୁଦ ରହିଛି, ଧୀରେନ ନାୟକ ତାଙ୍କର ହେଲା, ଧୀରେନ ନାୟକ ତାଙ୍କ ଘର ଆମେ ଆସିଛୁ। ଆଉ ତାଙ୍କୁ ଆମେ ତାଙ୍କ ଘର ଆସିଥିଲୁ, ତାଙ୍କୁ ଆମ ସହିତ ତାଙ୍କ ଅଛନ୍ତି ସ୍ତ୍ରୀ, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ ଏ ଖବର ବିଷୟରେ ଜାଣିଛନ୍ତି ନା ଜାଣିନାହାନ୍ତି। ଆପଣଙ୍କ ପରିଚୟ ସକାଳେ ଆଠଟା ବେଳେ ଆସିଲେ ଫୋନ କରେ, ସବୁଦିନ ଫୋନ କରେ। ଆପଣଙ୍କର ଛୁଆ ପିଲା କେତେ ଅଛନ୍ତି? ତିନିଟା ପୁଅ। ଆଉ ଘରେ କିଏ କିଏ ରୁହନ୍ତି? ଶାଶୁ, ବଡ଼ ଭାଇ, ଯା। ସରକାରକୁ କ'ଣ କହିବା ପାଇଁ ଚାହିଁବେ? ଭଲ କରିଦିଅ ବୋଲେ ଉଦ୍ଧାର କରିଦିଅ। ତାଙ୍କ ସ୍ତ୍ରୀ ପାଖରୁ ଶୁଣୁଥିଲେ, ସିଏ ଯାହା କହୁଥିଲେ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି ଯେ ତାଙ୍କର ଯେଉଁ ଯାଇଛନ୍ତି ସ୍ୱାମୀ, ତାଙ୍କୁ କେଉଁ ଭଳିଆ ଭଲରେ ସେ ଟନେଲ ଭିତରୁ ଉଦ୍ଧାର କରାଯାଇପାରିବ ତାକୁ ନେଇ ସେ ପ୍ରତିକ୍ରିୟା ରଖୁଥିଲେ। ଆଉ ତାଙ୍କ ମାଆ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ କେବେ କଥା ହେଇଥିଲେ ଆଉ କେଉଁ କ'ଣ ସବୁ କହିକି ଯାଇଥିଲେ ଓ କ'ଣ କରିଥିଲେ। ଆସନ୍ତୁ, ଆପଣଙ୍କ ନାଁଟା? ମନ୍ଦରୀ ନାୟକ। କ'ଣ ହେଇଛି ଆପଣଙ୍କ ପୁଅ କେବେ ଯାଇଥିଲେ କାମ କରିବା ପାଇଁ ଆଉ କ'ଣ ହେଇଛି ବର୍ତ୍ତମାନ? 4 ମାସ ହେଲାନି ଯାଇଛି କାମ କରତେ, ଆଉ ଫୋନ କରିଥିଲେ ଶୁକ୍ରବାର ଦିନ ଏତିବେଳେ ଫୋନ କରିଥିଲେ, ଦେଇକରି ଭଲ ମନ୍ଦ କଥା ହେଲେ, ଛୁଆ ପିଲା ବୁଝିଲେ, ଦେଇ ବୋହୁ କାଇଁ ଯାଇଛି ନା ବୋହୁ ଯାଇଛି, କାଠ ଆଣି ନା କାଠ ଆଣି ଯାଇଛି ନା ହଁ ବହୁତ ବେ ବୋହୁ ଆଇନେ ମୁଁ କଥା ହେବି ବୋଲି କରି ସେ କହିଲେ, ଦେଇକୁ ବୋଇଲେ ରଗ ମା ହଁ ଏତିକି କଥା। ତେବେ ଆପଣଙ୍କର ପୁଅ କେତେ ଜଣ ଅଛନ୍ତି ବର୍ତ୍ତମାନ କାମ ବାହାରକୁ କାମ କରିବା ପାଇଁ କେତେ ଜଣ ଯାଇଛନ୍ତି? 3 ଜଣ ଯାଇଛନ୍ତି କାମ କରତେ, ମୋ ସାନ ପୁଅ ଆଉ ଗୋଟେ ପୁତୁରା, ସେଟା ବି ପୁତୁରା, ହଁ 3ଟା। ତେବେ ସରକାରକୁ କ'ଣ କହିବା ପାଇଁ ଚାହିଁବେ? ସରକାରକେ କ'ଣ କହିବି, ଯେମିତି ମୋ ଶୀଘ୍ର ବାହାର କରି ଘରକୁ ପଠେଇ ଦଉ, ଛୋଟିଆ ଛୋଟିଆ ଛୁଆ ପଠେଇ ଦଉ, ସରକାରକେ କହୁଛେ ଆଉ କି। ଆଉ ତାଙ୍କ ମା ଯାହା କହୁଥିଲେ ତାଙ୍କ ଘରେ ଯେ ତାଙ୍କର 3 ଜଣ ପୁତ୍ର ପୁଅ ଅଛନ୍ତି, ସମସ୍ତେ ବାହାରକୁ କାମ କରିବା ପାଇଁ ଯାଇଛନ୍ତି, ସେଭଳିଆ ଏ ମଧ୍ୟ ଉତ୍ତରାଖଣ୍ଡକୁ କାମ କରିବା ପାଇଁ ଯାଇଥିଲେ, ଯେଉଁ ଟନେଲ ଗତକାଲି ଧସିଥିଲା ତାହା ଭିତରେ ଫସି ରହିଛନ୍ତି। ଆଉ ତାଙ୍କର ଗୁହାରୀ, ସରକାରଙ୍କ ପାଖରେ ଗୁହାରୀ ରହିଛି ଯେ ତାଙ୍କୁ ତୁରନ୍ତ ସେଠାରୁ ଉଦ୍ଧାର କରି ଭଲ ଭଲରେ ଭଲରେ କେମିତି ଘରକୁ ପହଞ୍ଚାଇ ପାରିବେ। ମୟୂରଭଞ୍ଜ ବାଙ୍ଗରିପୋଷିରୁ ସତ୍ୟଜିତ କଲିଆ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।